ଭାଇ ମୁଁ ଗୋଟେ କଥା ବୁଝିପାରୁନି କି ଆରସିବି ଫ୍ୟାନ୍ ସବୁବେଳେ ଏମଏସ୍ ଧୋନି କାହିଁକି ହେଟ୍ କରନ୍ତି? କଣ ଆପଣ ଜାଣିଛନ୍ତି କି? ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆଇପିଏଲ ଷ୍ଟାର୍ଟ ହୋଇଥିଲା 2008ରେ। 2008ରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ସିଏସ୍କେ ଆଉ ଆରସିବି ମଧ୍ୟ ଟୋଟାଲ 32ଟା ମ୍ୟାଚ୍ ଖେଳାଯାଇଛି। 32ଟା ମ୍ୟାଚ୍ରୁ 21ଟା ମ୍ୟାଚ୍ର ୱିନର ତ ଚେନ୍ନାଇ ରହିଛି। କଣ ଏଥିଲାଗି ଆରସିବି ଫ୍ୟାନ୍ ଏମଏସ୍ ଧୋନିକୁ ହେଟ୍ କରୁଛନ୍ତି? ନା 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 ନା, ଏମଏସ୍ ଧୋନି ତାଙ୍କ ଆଇପିଏଲ କ୍ୟାରିୟରରେ ସବୁଠାରୁ ଅଧିକା ଛକା ସେ ବି ଆରସିବି ଏଗନେଷ୍ଟରେ ମାରିଛନ୍ତି। ଆଉ ଗୋଟେ ମଜାଳିଆ କଥା ଜାଣିଛନ୍ତି, ସବୁଠାରୁ ଲମ୍ବା ଛକା ବି ସେ 2019ରେ ଆରସିବି ଏଗନେଷ୍ଟରେ ମାରିଥିଲେ। ଆଉ ସେ ଛକା ସେ ସିଜନର ସବୁଠାରୁ ଲମ୍ବା ଛକା ଥିଲା। ଭାଇ ତୁ ସେସବୁ ଛାଡ, ତୁ ମତେ ଗୋଟେ କଥା କହ, ତୁ ଏମଏସ୍ ଧୋନି କି କଣ ପାଇଁ ହେଟ୍ କରୁଛୁ? ଏବେ କିଛି ଆରସିବିର ଟକ୍ସିକ ଫ୍ୟାନ୍ ଆସିଯିବ କହିବେ ବିରାଟର 81 ସେଞ୍ଚୁରୀ। ଭାଇ ମୁଁ ମାନୁଛି ବିରାଟ କୋହଲି ଇଣ୍ଡିଆ ପାଇଁ ବହୁତ କିଛି କରିଛି, କେହି କରିପାରିବେନି। ସେ ଆଜି ବି ଯୋଉ ଜାଗାରେ ପହଞ୍ଚି ସେ ଜାଗାରେ ପହଞ୍ଚି ସେ ବହୁତ କଷ୍ଟ କରିଛି। ହେଲେ ଭାଇ ସେ ଜାଗାରେ ପହଞ୍ଚିବା ପାଇଁ ଇଣ୍ଡିଆ ପାଇଁ ଏତେ ସବୁ କରିବା ପାଇଁ ତାକୁ ଏତେ ସୁଯୋଗ ଦେଲା କିଏ? ଏମଏସ୍ ଧୋନି। ଯାଉ ତ ହେଡ୍ କରୁଛି, ନହେଲେ ତ ଆଜିକା ଟାଇମରେ କୌଣସି ପ୍ଲେୟାର ସେଫ୍ ନୁହଁ। ଗୋଟେ ମ୍ୟାଚ୍ ଖରାପ ପିଲେ ବିସିସିଆଇ ଡ୍ରପ୍ କରିଦଉଛି। ଆଚ୍ଛା ଭାଇ ତୁ ଏଇଟା ଶୁଣ, ଯେତେବେଳେ ବିରାଟ କୋହଲି ବାରମ୍ବାର ଫ୍ଲପ୍ ହଉଥିଲେ ସେତେବେଳେ ତାଙ୍କୁ ଏମଏସ୍ ଧୋନି ବ୍ୟାକ୍ ଟୁ ବ୍ୟାକ୍ ତାଙ୍କୁ ଚାନ୍ସ ଦେଇଥିଲେ, ଯୋଉଥିପାଇଁ ଆଜି ସେ କିଙ୍ଗ କୋହଲି ହେଇପାରିଲେ। ଆଚ୍ଛା ଭାଇ ତୁ ତାକୁ ହେଟ୍ କରୁଛୁ? ଏମଏସ୍ ଧୋନି ନିଜର ଟପ୍ ଅର୍ଡର ପୋଜିସନ ଛାଡିକି 6 ନମ୍ବର 7 ନମ୍ବର ସେ ବ୍ୟାଟିଂ କରୁଥିଲା। ତଥାପି କିଛି ଲୋକ ଟ୍ରୋଲ କରୁଛନ୍ତି କି ଧୋନି ପାଖରେ କୌଣସି ଓଭରସିଜ ସେଞ୍ଚୁରୀ ନାହିଁ। ତ ଶୁଣ, 3 ଆଇସିସି ଟ୍ରଫି ଜିତେଇଥିବା ଏକମାତ୍ର କ୍ୟାପ୍ଟେନ ସିଏ ହଉଛି ଏମଏସ୍ ଧୋନି। କଣ ଏଇଟା ଶୁଣିଛୁ? ତାର କିଛି ନୂଆ କହୁଛି ଶୁଣ, T20 ଆଉ ଓଡିଆଇ ଏ ଦିଟା ଫର୍ମାଟରେ ଇଣ୍ଡିଆକୁ ଏସିଆ କପ୍ ଜିତେଇଥିବା ଏକମାତ୍ର କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି। प्लीज भाई हेड मत कर, दुख होता है।